ତ ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ପ୍ରଥମ ପ୍ରଶ୍ନ ହେଲା, ପ୍ରତ୍ୟେକ ପିଲାଙ୍କ ପ୍ରଥମ ଶିକ୍ଷାଗୁରୁ କିଏ? ଏହାର ଉତ୍ତର ହେଲା, ପ୍ରତ୍ୟେକ ପିଲାଙ୍କ ପ୍ରଥମ ଶିକ୍ଷାଗୁରୁ ହେଲେ ପିତା ଓ ମାତା। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଗୁରୁ ଦିବସ କେବେ ପାଳନ କରାଯାଏ? ଏହାର ଉତ୍ତର ହେଲା, ସେପ୍ଟେମ୍ବର 5 ତାରିଖ ଦିନ ଗୁରୁ ଦିବସ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମସିହା ଠାରୁ ଗୁରୁ ଦିବସ ପାଳନ କରାଯାଉଛି? ଏହାର ଉତ୍ତର ହେଲା, 1962 ମସିହା ଠାରୁ ଗୁରୁ ଦିବସ ପାଳନ କରାଯାଉଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ମହାପୁରୁଷଙ୍କ ଜନ୍ମଦିନକୁ ଗୁରୁ ଦିବସ ରୂପେ ପାଳନ କରାଯାଏ? ଏହାର ଉତ୍ତର ହେଲା, ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣଙ୍କ ଜନ୍ମଦିନକୁ ଗୁରୁ ଦିବସ ରୂପେ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ କେବେ ଜନ୍ମଗ୍ରହଣ କରିଥିଲେ? ଏହାର ଉତ୍ତର ହେଲା, 1888 ମସିହା ସେପ୍ଟେମ୍ବର 5 ତାରିଖରେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ ଜନ୍ମଗ୍ରହଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଏହାର ଉତ୍ତର ହେଲା, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ ମାଡ୍ରାସର ତିରୁତାନି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ପିତାଙ୍କ ନାମ କ'ଣ? ଏହାର ଉତ୍ତର ହେଲା, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ପିତାଙ୍କ ନାମ ହେଲା ସର୍ବପଲ୍ଲୀ ବୀରସ୍ୱାମୀ। ପରବର୍ତ୍ତୀ ପ୍ରଶ୍ନ, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ମାତାଙ୍କ ନାମ କ'ଣ? ଏହାର ଉତ୍ତର ହେଲା, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ମାତାଙ୍କ ନାମ ହେଲା ସର୍ବପଲ୍ଲୀ ସୀତାମା। ପରବର୍ତ୍ତୀ ପ୍ରଶ୍ନ, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଧର୍ମପତ୍ନୀଙ୍କ ନାମ କ'ଣ? ଏହାର ଉତ୍ତର ହେଲା, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଧର୍ମପତ୍ନୀଙ୍କ ନାମ ଶିବାକାମୁ। ପରବର୍ତ୍ତୀ ପ୍ରଶ୍ନ, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ପୁତ୍ରଙ୍କ ନାମ କ'ଣ? ଏହାର ଉତ୍ତର ହେଲା, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ପିତାଙ୍କ ନାମ ସର୍ବପଲ୍ଲୀ ଗୋପାଳ। ପରବର୍ତ୍ତୀ ପ୍ରଶ୍ନ, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ କେତେ ବର୍ଷ ବୟସରେ ବିବାହ କରିଥିଲେ? ଏହାର ଉତ୍ତର ହେଲା, 16 ବର୍ଷ ବୟସରେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ ବିବାହ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ କେଉଁ ବିଷୟରେ ଏମ୍ ଏ କରିଥିଲେ? ଏହାର ଉତ୍ତର ହେଲା, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ ଯାହାକି ଦର୍ଶନ ଶାସ୍ତ୍ରରେ ଏମ୍ ଏ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ କେବେ ଓ କେଉଁ କଲେଜରୁ ତାଙ୍କର ଶିକ୍ଷକତା ଆରମ୍ଭ କରିଥିଲେ? ଏହାର ଉତ୍ତର ହେଲା, 1909 ମସିହା ମାଡ୍ରାସ ପ୍ରେସିଡେନ୍ସି କଲେଜରୁ ସେ ତାଙ୍କର ଶିକ୍ଷକତା ଆରମ୍ଭ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ଉପରାଷ୍ଟ୍ରପତିଙ୍କ ନାମ କ'ଣ? ଏହାର ଉତ୍ତର ହେଲା, ଭାରତର ପ୍ରଥମ ଉପରାଷ୍ଟ୍ରପତିଙ୍କ ନାମ ହେଲା ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଦ୍ୱିତୀୟ ରାଷ୍ଟ୍ରପତିଙ୍କ ନାମ କ'ଣ? ଏହାର ଉତ୍ତର ହେଲା, ଭାରତର ଦ୍ୱିତୀୟ ରାଷ୍ଟ୍ରପତିଙ୍କ ନାମ ହେଲା ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ। ଏହିପରି ଆହୁରି ଜିକେ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।